ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଆଜି କୋଳି ଆଚାର କରିବା। ମୁଁ କୋଳି ଆଣିଥିନି କୋଳି ତରକାରୀ କରି କରି ଖାଇବା ପାଇଁ। ଦିନେ ଖାଇଥିନି କୋଳି ତରକାରୀ କରିକି, ଆଉ କିଛି ରହିଯାଇଥିଲା। ମୁଁ ଭାବିଲି, ଚାଲ ଆଜି ସେଥିରେ ଆମେ ତାକୁ ଆଚାର କରିଦେବା। ପ୍ରଥମେ ମୁଁ ତାକୁ ପାଣିରେ ଟିକେ ଭିଜେଇ ଦେଲି ନରମ ହେବା ପାଇଁ। ତାପରେ ମୁଁ ଗୋଟେ ସସ୍ପେନ୍ ବସାଇ ଦେଲି ସେଥିରେ ଚିନି ଦେଇ ଦେବା ପାଇଁ। ଏଠି ମୋର ଚିନି ଦେଇଦେଲି। ଚିନି ଦେବା ପରେ ମୋର ଚିନିଟା ଭଲ ଭାବରେ ଫୁଟିଗଲା ପରେ ମୁଁ କୋଳିକି ଛାଡ଼ିଦେନି। କୋଳିରେ ଛାଡ଼ି ଦେଇକି ମୁଁ ଟିକେ ଏପଟ ସେପଟ ନୋଟ ପାଟ କରିଦେଲି। ତାପରେ ଭଲ ଭାବରେ କୋଳିଟା ମୋର ସିଝିଗଲା ପରେ ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଘାଣ୍ଟିଲି, ଯେତେ ପର୍ଯ୍ୟନ୍ତ ପାଗ ଠିକ୍ ନ ହେବା ପର୍ଯ୍ୟନ୍ତ। ତାପରେ ଆପଣମାନେ ଶୀତ ଦିନରେ କୋଳି ଆଚାର କରି ଖାଇଲେ କି ନାହିଁ, କମେଣ୍ଟରେ ଜଣେଇବେ ତି। ମୋର ଏଠି କୋଳି ଆଚାରଟି ରେଡ଼ି ହେଇଗଲା। ଏବେ ଖାଇକି ଟେଷ୍ଟ କରିବା କୋଳି ଆଚାରଟି ମୋର କେମିତି ହେଇଛି। ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୋ ମୁହଁର କେମିତି ଏକ୍ସପ୍ରେସନ୍‌ରୁ ଦେଖିକି ଜାଣିପାରୁଥିବେ ଆଚାରଟି କେମିତି ଖଟା ମିଠା ଲାଗୁଛି।